କିରେ? ଖାଉନୁ କାହିଁକି? ମୁଁ ଖାଇବିନି। କଣ ଖାଇବୁନି, ପଖାଳ ନା ବେଙ୍ଗ ପୋଡା? କହିପାରିବିନି। ଓ ବୁଝିଲି। କଣ? ପଖାଳ ଭାତ ସହ ମାଛ ଭଜା, ତା ସହ ଟିକେ ବଡ଼ିଚୁରା, ଜାଣିବୁ ଯେ ପଖାଳ ଜମିଲା, ନହେଲେ କିଛି ବି ଭଲ ଲାଗେ। ରକ୍ଷା କର ମତେ, ଶୁଣିବାକୁ ଭଲ ଲାଗେ ଏ କଥା। ଏସବୁ ଖାଇବା ନିଜ ପାଖରେ ରଖିଥାଅ। ମାଛ ଭଜାରେ ଯେ ତୋର ଇଚ୍ଛା ଅଛି ସେଇଟା ମୁଁ ଭଲ ଭାବରେ ଜାଣିଛି। କିଛି ଦିନ ହେଲା ତୋ ରଙ୍ଗ ଢଙ୍ଗ ମୁଁ ଜାଣିପାରୁଛି। ତୁ କହିଲେ ତୋ ପାଇଁ ଚେଙ୍ଗ ଜଳ ମାଗି ଆଣି। ସେସବୁ ବାଜେ କଥା ଛାଡ଼ ତ। ଏବେ ମୋର ଗୋଟେ ମାତ୍ର ଚିନ୍ତା ହେଉଛି, କାଳିଆ ଟଙ୍କା ଆପ୍ଲାଏ କରିବି, ପଇସା ଆଣିବି ଆଉ ଭାକୁର ମାଛଟା ଆଣି ତମ ହାତରେ ଦେବି। ସୁମିତ୍ର, ଆମ ପୁଅ ଭାକୁର ମାଛ ଖାଇବାକୁ ଚାହୁଁଛି ତ? ଠିକ୍ ଅଛି, ଏଥର ବଡ଼ ମାଛଟା ଆଣିକି ଦେବି। ଏଥର କାଳିଆ ପଇସା ଆଣିବି ଆଉ ବଡ଼ ମାଛଟା ଆଣି ମୁଁ ତମ ଏଇ ହାତରେ ଦେବି। କଣ ହେଲା ମା, ଚୁପ୍ କାହିଁ ହେଇଗଲ? ନାଇଁ ରେ, ମାଛ କଥା ମନେ ପଡ଼ିଗଲା। ତୋ ବାପା ବି ଦିନେ ଏଇଆ ଅଛି। ମୁଁ ତମକୁ ହଜାର ଥର ମନା କରିଛି ବାପାଙ୍କ କଥା ମୋ ଆଗରେ ଧରିବନି ବୋଲି। ତୁ ଏମିତି ରାଗୁଛୁ କାହିଁକି? ମୁଁ ତ ତୋ ବାପାଙ୍କୁ କହିଛି ଭାକୁର ମାଛ ଆଣିବେ ବୋଲି। କିଏ ମାଛ ଆଣିଦେବ ବୋଲି କହୁଛ? ସେଇ ବାପା ନା ଯିଏ ତମକୁ ବେଙ୍ଗ ଖିଆ ଶିଖେଇଥିଲେ? ନାଇଁ ମା, ମୁଁ ଆଉ ବେଙ୍ଗ ଖାଇବି ନାହିଁ। ତୁ ତୋ ବାପାଙ୍କୁ ଭୁଲ ବହୁତ ନେଉଛୁ। ସତ କହୁଛି, ମତେ ବେଙ୍ଗ ଖାଇବା ସେ ଶିଖେଇ ନାହାନ୍ତି। ତମେ ମୋ ଆଗରେ ସଫେଇ ଦେବା ଦରକାର ନାହିଁ ମା। ମୁଁ ଯାହା ବୁଝିଛି ଠିକ ବୁଝିଛି। ମୁଁ ତମକୁ ଗୋଟେ କଥା କହିଦେଉଛି, ଆଉ କେବେ ହେଲେ ବେଙ୍ଗ ଝୋଳ ରୋଷେଇ କରିବନି। ମୋ ବାଳ ରୋଷେଇ ହେଇଛି। ହେଲେ ଖାଇବା ବେପାର ପଡ଼ିଲା।